ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମମତା ଗହିର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସିମେଇର ଗୋଟେ ନୂଆ ରେସିପି ତିଆରି କରିବା, ଯାହା ଖାଇବାକୁ ବହୁତ ଟେଷ୍ଟି। ଏଥିପାଇଁ ପ୍ରଥମେ ମୁଁ ନେଇଛି ସିମେଇ। ଏଥିପାଇଁ ପ୍ରଥମେ ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ଚାଲନ୍ତୁ, ରେସିପିଟି ଶୀଘ୍ର ଆରମ୍ଭ କରିନେବା। ପ୍ରଥମେ ମୁଁ କଢ଼େଇ ଗରମ କରି ନେଇଛି। ଏଥିରେ ଗୋଟିଏ ଚାମଚ ତେଲ ଗରମ କରିନେଲି। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟା ସୋରିଷ। ସୋରିଷଟି ଫୁଟିଗଲାଣି। ଏବେ ଏଥିରେ ଦେଇଦେବା ତେଜପତ୍ର। ତାପରେ କଟା ରସୁଣକୁ ଦେଇଦେବା। ରସୁଣକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ତେଲରେ ଭାଜି ନେବା। ଏହି ସମୟରେ ମୁଁ କଟା ପିଆଜକୁ ଦେଇଦେଉଛି ଆଉ ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇକି ଭାଜି ନିଅନ୍ତୁ। ଏହି ସମୟରେ ମୁଁ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଉଛି। ଏଇଠି ଦେଖନ୍ତୁ, ଆଗରୁ ମୁଁ ବଟା ମସଲାକୁ ରେଡ଼ି କରିକି ରଖିଥିଲି। ଏଥିରେ ଜିରା, ରସୁଣ, ଧଣିଆ, ଶୁଖିଲା ଲଙ୍କା ଆଉ ହଳଦୀ ଦେଇକି ବାଟିଛି। ବଟା ମସଲା ମୁଁ ଗୋଟେ ଆଉ ଅଧା ଚାମଚ ପକାଇଛି। ମସଲାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ମସଲାରୁ ତେଲ ଅଲଗା ହୋଇଯାଉଥିବ। ଏବେ ଏଥିରେ କଟା ଟମାଟୋ ଦେଇଦେବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ। ଟମାଟୋ ପକାଇଲା ବେଳେ ଲୁଣ ମଧ୍ୟ ପକାଇଦେବେ, ଯାହାଫଳରେ ଟମାଟୋ ଶୀଘ୍ର ସିଝିଯିବ। ଟମାଟୋ ସିଝିଗଲା ପରେ ମୁଁ ଯେଉଁ କପ୍ରେ ଅଧା କପ୍ ସିମେଇ ନେଇଥିଲି, ସେହି କପ୍ରେ ଗୋଟେ କପ୍ ପାଣି ଦେଇଦେଉଛି। ପାଣି ଟିକେ ଫୁଟି ଆସିଲେ ଅଧା କପ୍ ସିମେଇକୁ ଦେଇଦେବା। ଟିକେ ଫୁଟି ଆସିଲା ପରେ ମୁଁ କିଛି ପରିମାଣରେ ତେନ୍ତୁଲି ପକାଉଛି, ଯାହାଫଳରେ ଟିକେ ଖଟା ଖଟା ଲାଗିବ। ସିମେଇଟି ଅଧା ସିଝା ହୋଇଗଲାଣି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଟମାଟୋ ସସ୍। ଯଦି ଆପଣଙ୍କ ପାଖରେ ଅଛି, ତେବେ ନିଶ୍ଚୟ ପକାଇବେ, କାରଣ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସିମେଇଟି ବହୁତ ବଢ଼ିଆ ସିଝି ଆସିଲାଣି। ଗୋଟେ ପ୍ଲେଟ୍ରେ ବାହାର କରିନେବା। ଘରେ ସିମେଇ ଯଦି ଅଛି, ତେବେ ଏହିଭଳି ଥରେ ନିଶ୍ଚୟ ତିଆରି କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ମୋ ପାଖରେ ମିକ୍ସଚର୍ ଥିଲା, ଯାହାକୁ ମୁଁ ଦେଇକି ସଜେଇ ନେଇଛି ଆଉ 2 ଚାମଚ ଦହି ପାଣି ପକାଇଛି। ଫାଇନାଲି ଏହାକୁ ମୁଁ ଟେଷ୍ଟ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୋ ସାନ ଭଉଣୀ ଏହାକୁ ଖାଇକି ବହୁତ ତାରିଫ କରୁଥିଲା। ଆପଣମାନେ ମଧ୍ୟ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୋ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହୁଛି। ବାଏ।